ସକାଳ ସକାଳ କୁଆଡ଼େ ଚାଲିଲ? ଭଞ୍ଜା, ମୁଁ ତ ବିଲବାଡ଼ି କାମ ସବୁ ସଜେଇଛି, ଆଜି ଟିକେ ଫୁଟବଲ୍ ଖେଳ ହେଉଛି, ଧାନସୁଡ଼ା ଦେଖିବା ପାଇଁ ମୁଁ ମନ କରୁଛି ଯିବି ଆଉ। ଫୁଟବଲ୍ ଖେଳ ତ 10 ବେଳେ, ଚାଲ ଯିବା ବିଲବାଡ଼ ବୁଲି ଆସିବା। ହଉ ଭଞ୍ଜା, ଯଦି କହୁଛ ବିଲବାଡ଼ ବୁଲିତେ ଯିବା, ଚାଲ ତାହେଲେ ବୁଲି ଆସିବା ଆଉ। ଏସ ତ ପାଣିପାଗ ଭଲ ହେଇଛି, ଧାନ ଟିକେ ଭଲ ହେବାର କଥା ଲାଗୁଛି, କି ହେଉଛି ଦେଖିବା। ହଁ ଭଞ୍ଜା, ଆର ବର୍ଷ ମୋ ଧାନ ଗଛ ଭଲ ହେଇଥିଲା, ତମର ବି ଭଲ ହେଇଥିଲା। କୁଆଡ଼େ ଯାଉଛ ରେ ପୁଅ? ବିଲବାଡ଼େ ଯାଉଛି ବୁଲିବା ପାଇଁ। ଆଉ ଭଲ ଅଛ? ହଁ ପୁଅ ଭଲ ଅଛି। ଚାଷବାସ ଭଲ ଚାଲିଛି ତ? ହଁ ଚାଷବାସ ଠିକ୍ ଚାଲିଛି। ଦେଖା ହେଇଗଲା, ଭଲ ହେଲା। ଆପଣ ତ କୃଷି ବିଭାଗ ତରଫରୁ ଯାଇକରି ବହୁତ ଟ୍ରେନିଂ ଫ୍ରେନିଂ ନେଇଛନ୍ତି ଚାଷ ବିଷୟରେ, ତ ଏ ବର୍ଷ ଅମଳ କେମିତି ଅଧିକା ହେବ ସେଇଟା ବିଷୟରେ ଆମକୁ ଟିକେ ବୁଝେଇଦେବେ ଆଉ। ତ ତୁମ ବିଲ ବାଟେ ଚାଲ, ସେଇଠି ମୁଁ ବୁଝେଇଦେବି। ଗଛ ମୋଟା ହେଇଛି, ପିଲ ସାର ପକେଇଥିବ, ଏଣୁ ଏବେ ଶେଷ ସାର ଯାହାକି ଥୋଡ଼ ସାର ଦେଲେ ଭଲ ହେବ। ମଉସା, ଆପଣ ତ ଟ୍ରେନିଂ ନେଇକି ଆସିଛନ୍ତି, ଆମକୁ ତ କିଛି ଜଣାନି କେମିତି ଥୋଡ଼ ସାର ପକେଇବା, କେମିତି କିସ କରିବା, କି ସାର ପକେଇବା, ଆମକୁ ଟିକେ ବୁଝେଇଦେଲେ ଭଲ ହୁଅନ୍ତା। ହଁ ଠିକ୍ କଥା କହିଛ, 1 ଏକର ଜମିରେ ୟୁରିଆ ସାର ଶତକଡ଼ା 25 ଭାଗ ଥୋଡ଼ ସାର ହିସାବରେ ପକେଇବା ଦରକାର। ଥୋଡ଼ ସାରରେ ଆମେ ସମୁଦାୟ ୟୁରିଆର କେତେ ଶତକଡ଼ା ପକାଇବା? ଏହାର ଉତ୍ତରଟି ହେଉଛି 25%। ଆଚ୍ଛା ମଉସା, ଥୋଡ଼ ସାର ଯେ କହିଲ, ୟୁରିଆ ସାର କେତେ ପରିମାଣରେ ପକେଇବା? ଯଦି ତୁମେ ଅଧିକ ଅମଳକ୍ଷମ ଧାନ ମଧ୍ୟମ କିସମ ଜମିରେ ଚାଷ କରୁଥାଅ, ତେବେ 13 କିଲୋ, 1 ଏକର ପିଛା 13 କିଲୋ ୟୁରିଆ ଦେବା ପାଇଁ ପଡ଼ିବ। ଯଦି ଅଧିକ ଅମଳକ୍ଷମ ଧାନ ଗହୀର ଓ ମଧ୍ୟ ଗହୀର ଜମିରେ ଚାଷ କରୁଥାଅ, ତେବେ 1 ଏକର ପିଛା 17.5 କିଲୋ ୟୁରିଆ ବ୍ୟବହାର କରିବା ପାଇଁ ପଡ଼ିବ। ଓଷା, ମୁଁ ତ ଏ ଧାନ ସାଙ୍ଗରେ ଦେଶୀ ଧାନ ବି କିଛି କରିଛି, ସେଠାରେ କେତେ ସାର ପକେଇବି ମୁଁ ତ କିଛି ଜାଣିନି, ତା ବିଷୟରେ ଟିକେ କହିଦିଅ। ଏହା ସହିତ 9 କିଲୋରୁ 10 କିଲୋ ପଟାସ୍ ବ୍ୟବହାର କଲେ ଧାନ ହୃଷ୍ଟପୃଷ୍ଟ ହୋଇ ଓଜନିଆ ହୋଇଥାଏ, ଅଗାଡ଼ି ହୁଏ ନାହିଁ। ଆଚ୍ଛା ଆପଣ ତ କହିଲେ, ତ ଥୋଡ଼ ସାର କେଉଁ ଜମିରେ କେତେ ପରିମାଣରେ ପକାଯାଏ କିସ କରାଯାଏ ସବୁ ଆମେ ଜାଣିଲୁ, ତ କେଉଁ ସମୟରେ ପକାଯାଏ ସେଇଟା ଆମକୁ ଟିକେ କହିଦେଉନ। ଧାନ ବୟସର 50 ରୁ 55 ଦିନ ପୂର୍ବରୁ ଥୋଡ଼ ସାର ପକେଇବା ଦରକାର। ଧରାଯାଉ 150 ଦିନିଆ ଧାନ ଚାଷ କରୁଛ, ସେଥିରୁ 50 ଦିନ ବାଦ ଗଲା, ବାକି ରହିଲା 100 ଦିନ। ଧାନ ଗଜା ହେବାର 100 ଦିନ ପରେ ଥୋଡ଼ ସାର ଦିଆଯିବ। ଥୋଡ଼ ସାର ଆମେ କେତେବେଳେ ପକାଇବା? ଏହାର ଉତ୍ତରଟି ହେଉଛି ଧାନ ଅମଳ ଅବଧିର 50 ଦିନ ପୂର୍ବରୁ। ହଉ ମଉସା, ସେଇ ହିସାବରେ ସାର ପକେଇବି ଆଉ, ଜାଣିଗଲି ସବୁ। ଆଉ ଗୋଟେ କଥା ମନେ ରଖିଥାଅ, ଯଦି ସାର ପକେଇବ ସକାଳେ ନଚେତ ଉପରଓଳି। ହଁ ଯାହା କହିଲେ ଆମେ ବୁଝିଲୁ, ତେବେ ଆମେ ଆସୁଛୁ ତେବେ।